ଆମର ପାଣି ଯୋଉ ଢାବାରେ ବନ୍ଦ ହେଇଗଲା ତ ପାଣି ଆଉ ମାନେ ପାଉନି ଏଠି ଯାଇଛନ୍ତି ଚ୍ୟାନେଲ କେବେ ବନ୍ଦ କରନି। କଣ ଭାଇ ମିଶଉଛ? କିଛି ଆଶା ରଖିକିନି କରନି ଭାଇ। ଏଇଟା ଅଛି ମାନେ କହିଲ ପିଆଜ ମଟର ଆଉ ବାଦାମ ମଞ୍ଜି ଆଲୁ ଧନିଆ ପତ୍ର ଆଉ ଖଟା ପାଣି ଗୁପଚୁପ ଅଛି। ଠିକ ଅଛି ଆଉ ଆଜି ଭାଇଙ୍କଠୁ ଖାଇବା ଆଉ ଟେଷ୍ଟ କଲେ ଭଲ ଭାଇଙ୍କର ଯାହା କଥାରୁ ଲାଗୁଛି ଭଲ ବନଉଥିବେ ବି ଭଲ ଆଉ ମୋବାଇଲ ପାଣି ଆସିଲା ଆଉ ଭାଇ 10 ଟଙ୍କାରେ କେତେ ପିସ୍ ଦଉଛ? 10 ଟଙ୍କାରେ ଭାଇ 6ଟା ଅଛି। 6ଟା ଅଛି। ଆଚ୍ଛା ସୁଖା ପୁଣି ଗୋଟେ ସୁଖା ଡବଲ ସୁଖା ଠିକ ଅଛି। ଏଇଠି ଦେଖନ୍ତୁ ଭାଇ ଏଇଠି ଆମର ଆଠଗଡ଼ ଯିବା ରାସ୍ତାରେ ଆମର ଏଇଠି ଗୁପଚୁପ ଭାଇ ଦଉଛନ୍ତି। ଆପଣ ଯେତେବେଳେ ଯିବା ଆସିବା କରିବେ ଏଇଠି ଆପଣ ଗୁପଚୁପର ମଜା ନେଇପାରିବେ। ଟେଷ୍ଟ ଅଛି କେମିତି ଆମେ ପଚାରିବା ଖାଉଛନ୍ତି ଜଣେ ଆମର ଭାଇ ଗୁପଚୁପ ତାଙ୍କୁ ପଚାରିବା। ଭାଇ ଗୁପଚୁପ ଆପଣ ଏଠି ଖାଉଛନ୍ତି? ଭାଇ ମୁଁ ତ ଫାଷ୍ଟ ଟାଇମ ପାଇଁ ଖାଉଛି କିନ୍ତୁ ମୁଁ ଆଗରୁ ଗୁପଚୁପ ଖାଇଛି କିନ୍ତୁ ଏ ଗୁପଚୁପ ଅଲଗା ଗୁପଚୁପ ଟେଷ୍ଟ ବହୁତ ଅଧିକ ଅଛି। ଆଚ୍ଛା ବହୁତ ହଉ ଭଲ ଭାଇ ଆପଣ ଦେଖିଦିଅନ୍ତୁ ଗୁପଚୁପ ଆମର କେମିତି ଆମ ଭାଇ ବନଉଛନ୍ତି। ଭାଇଙ୍କ ମସଲା ଭାଇଙ୍କର ଚାଟ୍ ମସଲା ଆଳୁ ମସଲା ଆଉ ଭାଇଙ୍କର ଗୁପଚୁପ। ଭାଇ ଆପଣଙ୍କ ନାଁଟା କ'ଣ ଟିକେ କହିଲେ? ଆମର ନାମ ହେଉଛି ଅମରଜିତ କୁମାର। ଆଚ୍ଛା ଭାଇଙ୍କ ନାଁ କ'ଣ? ମର୍ଜିତ କୁମାର ଠିକ ଅଛି।